ଶିବ ହେମଧର୍ମରାଜଙ୍କୁ କଣ ପାଇଁ ବଧ କରିଥିଲା ଆପଣମାନେ ଜାଣିଛନ୍ତି କି? ସମସ୍ତଙ୍କ ପ୍ରାଣ ହେମଧର୍ମରାଜ ହିଁ କାଢିବ। ହେମଧର୍ମରାଜଙ୍କୁ ଦେଖିଲେ ସମସ୍ତେ ଡରିଯିବେ। ହେଲେ ହେମଧର୍ମରାଜ ପ୍ରାଣ କାଢିବା ପାଇଁ ହିଁ ଆସିଲା ବେଳକୁ ମାର୍କଣ୍ଡେୟ ଶିବଲିଙ୍ଗକୁ ଧରି ମୁଁ ପରମେଶ୍ୱରଙ୍କୁ ଧରି ରହିଲେ ହେ ହେମଧର୍ମରାଜ ମତେ ତୁ କଣ କରିପାରିବୁ ବୋଲି ମାର୍କଣ୍ଡେୟ କହିଥିଲେ। ତାହା ଶୁଣି ହେମଧର୍ମରାଜଙ୍କୁ ଭୟଙ୍କର କ୍ରୋଧ ଆସି ହେଲେ ତୁ ଶିବଲିଙ୍ଗକୁ ଧରି ରହିଲେ ମୁଁ କିଛି କରିପାରିବନି ବୋଲି କହିଲା। ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଥିବା ହେମପାଶକୁ ପକାଇଥିଲେ। ହେଲେ ମାର୍କଣ୍ଡେୟ ଶିବଲିଙ୍ଗକୁ ଧରି ଥିବାରୁ ସେହି ହେମପାଶଟି ସେହି ଶିବଲିଙ୍ଗକୁ ବି ପଡିଥିଲା। ତୁରନ୍ତ ଶିବ ପ୍ରଳୟକାର ରୁଦ୍ର ରୂପେ ଆସି ମତେ ଧରିଥିବା ବାଳକକୁ ତୁ ହେମପାଶ ପକାଇବୁ ବୋଲି କ୍ରୋଧରେ ତାଙ୍କ ବାମ ଗୋଡରେ ଗୋଟେ ଲାଥ ମାରିଥିଲେ। ସେହି ମାଡକୁ ହେମଧର୍ମରାଜ ସମସ୍ତଙ୍କ ପ୍ରାଣ କାଢିଥିବା ହେମଧର୍ମରାଜ ସେଠି ହିଁ ମୃତ୍ୟୁବରଣ କରିଥିଲେ। ହେଲେ ହେମଧର୍ମରାଜ ନଥିଲେ ମରଣ ଜନ୍ମ ହୋଇପାରିବନି ବୋଲି ସମସ୍ତ ଦେବତା ମାନେ ଆସି ଶିବଙ୍କୁ ସ୍ତୋତ୍ର କରିଥିଲେ। ପୁଣି ଥରେ ହେମଧର୍ମରାଜଙ୍କୁ ବଞ୍ଚାଇ ଦେଲେ। ମୋ ଭକ୍ତ ମାନଙ୍କ ଆଗକୁ ଆସନା ବୋଲି କହିଦେଇଥିଲେ। କମେଣ୍ଟ ଓମ୍ ନମଃ ଶିବାୟ ବୋଲି କମେଣ୍ଟ କରିଦିଅନ୍ତୁ ଓ ସବସ୍କ୍ରାଇବ ବି କରିଦିଅନ୍ତୁ।